वक्रतुंड महाकाय सूर्यकोटि निरुपभा सूर्यकोटि समप्रभा। जय जय गणेश महाप्रभु की जय। ए दुनियार सबुठु प्रथम देवता हेले गणेश महादेव। तांको जेकोसी पूजारे आपण तांको आगरे आमंत्रण करने पड़ो। तेणु गणेश महाप्रभु की जय। दिनकर घटना गणेश महाप्रभु बसी ध्यान बसी समय माता पार्वती ध्यान कर पुत्र रूप ग्रहण करने इच्छुक गले। घोर तपस्या आरंभ करदे गणेश महाप्रभु को निज पुत्र पाइबापी। एठू आरंभ है शिव महापुराण। महादेव देवकी देव महादेव से तांको पुत्र रूप आगमन हेले। माता पार्वती निज हल्दी और कुमकुम निजे तैयारी कले। स्वयं गणेश महाप्रभु को तैयारी कर सारिबा परे से तांको जीवन दान कले। प्रथमे तांको गणेश माता बोली आवेदन कले। जितेबले माता बोली आवेदन कले तबले से बहुत खुशी हो गले। गणेश महाप्रभु कहले माता आदेश दियंतु कौन करी आपणक पई। माता पार्वती कहले मु गाधोइबापी जाऊँगी तुम्हे दुआर रे अपेक्षा कर। क्या दुआर भीतर को प्रवेश करने दब नहीं। से समय रे महादेव ध्यान करी घर को फेरी आसुथांती। फेरी आसवा बाटरे से देखिले आम दुआर सामने बालक जनक छिड़ा होती। महादेव तांको पचारे तुम्हें किए बालक आउ तमें ये जगुआली हिसाब से कौन पर छड़ा होच। गणेश महादेव कहले मु माता मते आदेश देइछंती दुआर मुहरे जगिवाई मुझे जगी। महादेव बुझिपारे ये तांको पुत्र अटे। यह कही महादेव कहले मु तुमर पिता तेणु मते भीतर को जीवाई आदेश दियो। किंतु यह सुनिबा परे गणेश महादेव कहले माता मते मना करिसंती भीतर को प्रवेश करने। यह शुणी महादेव रागी गले। राग तांगर एते कंपी गला जे से तांकर अस्त्र उठे गणेश महादेव को त्रिशूल रे प्रहार करदेले। तांकर शरीर मस्तक अलग हो गले। यह देखी पार्वती जानीपारी दौड़ी आसिले। गणेश महाप्रभु को धरी बहुत क्रंदन करिले। पार्वतींकर राग एते क्रोधित हो गला जे सेठारे माँ दुर्गा जन्म नेले। माँ दुर्गा जन्म नहीं बरा पृथ्वी को ध्वंस करदेवे बोली आदेश देले। मो पुत्र को जीवन दान न करिले मु ए पृथ्वी सारा ध्वंस करदेवी। यह शुणी थरहर पृथ्वी पूरा दी फाड़ हो गला। सूर्य तारा आकाश रे घोर अग्नि वर्षा आरंभ हो गला। यह देखी अष्ट देवादेवी समस्ते भय कंपी उठिले। देवींकर क्रोध देखी समस्ते मिसी आसिकरी महादेव को गुहारी कले। हे महाप्रभु बहुत बड़ भूल हो जाइछि। एथिपाई आपण तांको जीवन दान कर दियंतु नहले देवी दुर्गा
ସେ ପୁରା ପ୍ରଳୟ କ୍ରୋଧିତ ହୋଇ ପୃଥିବୀକୁ ସବୁ ନାରଖାର କରିଦେବେ। ଅଷ୍ଟ ଦେବତା ମଧ୍ୟ ଆସି ପହଞ୍ଚି ମିନତି କାକୁତି କରିଲେ ମହାଦେବଙ୍କୁ। ମହାଦେବ ଏହା କହି ମୋ ଅସ୍ତ୍ରରେ ଯେଉଁ ଜିନିଷ ଛେଦ ହୋଇଛି ତାହା ତ ଆଉ ପୁନର୍ଜୀବନ କରିବା ସମ୍ଭବ ନୁହେଁ। ତଥାପି ପ୍ରୟାସ କରି ଦେଖିବା। ଅଷ୍ଟ ଦେବାଦେବୀ ଚାରି ଦିଗକୁ ଭାଗ ହେଇ ଚାଲିଯାଅ। ଯେଉଁଠାରେ ମା ଛୁଆକୁ ପଛ କରି ନିଦ୍ରା ଅବସ୍ଥାରେ ଶୋଇଥିବ, ସେଇଠାରୁ ମା ପାଖରୁ ଟିକେ ଦୂରରେ ଥିବ ଛୁଆ, ତା ପାଖକୁ ଯାଇକରି ସେ ଛୁଆର ମୁଣ୍ଡ କାଟିକରି ନେଇ ଆସିବ। କାଟିକରି ନେଇ ଆସିବା ପରେ ମହାଦେବ ସେ ମୁଣ୍ଡକୁ ଗଣେଶଙ୍କ ମୁଣ୍ଡରେ ସ୍ଥାପନ କରିଦେଲେ ଏବଂ ଜୀବନ ଦାନ ମଧ୍ୟ ଦେଇଦେଲେ। ଯେମିତି ଜୀବନ ଦାନ ଦେଲେ ସେ ଛିଡ଼ା ହେଇକରି ମା ବାବା କହିଲେ ଏବଂ ମା ପାଖକୁ ଯାଇ ତାଙ୍କ ରାଗ ଶାନ୍ତ କଲେ। ଦେବୀଙ୍କର ରାଗ ଶାନ୍ତ ହେଲା ପରେ ସେ ପୂର୍ବ ଅବସ୍ଥାକୁ ଫେରି ଆସିଲେ। ପାର୍ବତୀ ପୂର୍ବ ଅବସ୍ଥାକୁ ଫେରି ଆସିବା ପରେ ମା ବାବାଙ୍କ ଆଶୀର୍ବାଦ ନେଲେ ଏବଂ ମହାପ୍ରଭୁ ବହୁତ ସାରା ଆଶୀର୍ବାଦ ଦେଲେ। ବୁଦ୍ଧିଦାତା, ଜ୍ଞାନଦାତା, ବିଦ୍ୟାଦାତା ସବୁ କିଛି ତାଙ୍କୁ ପ୍ରଦାନ କଲେ। ଏହାପରେ ଦୁଇ ହାତ ଯୋଡ଼ି ନମସ୍ତେ କଲେ ବାପା ମାଙ୍କୁ। କିଛି ଦିନ ଗଲା ପରେ ପୁଣି ଦୁଇ ଭାଇ ଗୋଟେ ଜାଗାରେ ଛିଡ଼ା ହେଇ କଥାବାର୍ତ୍ତା ହେଉଛନ୍ତି। ବଡ଼ କିଏ? ଦୁଇ ଜଣଙ୍କ ଯୁକ୍ତିତର୍କ ହେବା ଭିତରେ ମହାଦେବ କହିଲେ, ତୁମେ ଦୁଇ ଜଣ ଯୁକ୍ତିତର୍କ କର ନାହିଁ। ଏ ପୃଥିବୀ ସାରା ଯିଏ ପ୍ରଥମେ ଘୁରି ଆସିବ ସିଏ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମେ ବଡ଼ ହେବ। ଏହା କହିକରି ମହାଦେବ ପଠେଇ ଦେଲେ। କାର୍ତ୍ତିକଙ୍କର ବାହନ ଥିଲା ମୟୂର। ସେ ମୟୂର ଉପରେ ଚଢ଼ିକରି ପୃଥିବୀ ଭ୍ରମଣରେ ଚାଲିଗଲେ। ବୁଦ୍ଧିମନ୍ତ ଗଣେଶ କିଛି ଉପାୟ ନ ପାଇ ଗଣେଶ ମହାପ୍ରଭୁ ଉପାୟ ଚିନ୍ତା କରି ସେ ତାଙ୍କ ମାତା ପିତା ଚାରିଆଡ଼େ ବୁଲିବାକୁ ଲାଗିଲେ। ଏହା ଦେଖି ମହାଦେବ କହିଲେ, ଆମର ପୁତ୍ର ବହୁତ ବୁଦ୍ଧିମାନ ଅଟେ। ମହାଦେବ ପୁତ୍ରଙ୍କୁ ପଚାରିଲେ, ଗଣେଶ ଏହା ତୁମେ କ'ଣ କରୁଛ? ମହାଦେବ ଏହା ପଚାରିବା ପରେ ଗଣେଶ ଉତ୍ତର ଦେଲେ, ମୋର ମାତା ପିତା ହେଲେ ମୋର ପୃଥିବୀ। ତାଙ୍କ ବିନା ଏ ପୃଥିବୀ ଘୁରେ ନାହିଁ। ତେଣୁ ମୋ ମାତା ପିତା ଚାରିପାଖ ମୁଁ ବୁଲି ପଡ଼ିଲି, ତେଣୁ ପୃଥିବୀ ସାରା ମୁଁ ଘୁରି ଆଇଲି। ଏହା କହି ହାତ ଯୋଡ଼ିଦେଲେ। ମହାଦେବ ଏହା ଶୁଣି ସନ୍ତୁଷ୍ଟ ହେଲେ। ପ୍ରକୃତରେ ତୁମେ ଚତୁର ଅଟ। ଏହା କହି ଅଷ୍ଟ ଦେବାଦେବୀ ବି ତାଙ୍କ ଉପରେ ଫୁଲ ବର୍ଷଣ କଲେ। ପ୍ରକୃତରେ ଗଣେଶ ମହାଦେବ ପ୍ରକୃତରେ ଚତୁରତା ଅଟନ୍ତି, ଚତୁରତାର ଦେବ। ଏହା ଶୁଣି ବହୁତ ପ୍ରଶଂସା ଖୁସି କଲେ। କିଛି ଦିନ ବିତିଗଲା ପରେ ଜଣେ ଘମଣ୍ଡି ରାଜା ଥିଲେ। ସେ ଏତେ ଘମଣ୍ଡ କରୁଥିଲେ ଯେ ସେ ନିଜେ ଜାଣିପାରୁନଥିଲେ। ସ୍ୱର୍ଗରେ ବି ଆସିକରି ତାଙ୍କୁ ହକ୍ ଜମାଉଥିଲେ। ଏହା ଦେଖି ମୁନି ଋଷିମାନେ ତାଙ୍କୁ ଅଭିଶାପ ଦେଲେ। ସେ ମୂଷା ହେଇଗଲା। ମୂଷା ହେଇକରି ଇଆଡ଼େ ସିଆଡ଼େ ଦୌଡ଼ି ଏଣେ ତେଣେ ଯାଇ ଜିନିଷପତ୍ର ନଷ୍ଟ କରିଲା। ତଥାପି ତାର ଘମଣ୍ଡ ଭାଙ୍ଗିଲା ନାହିଁ। ଏହା ଦେଖି ଗଣେଶ ମହାପ୍ରଭୁ ସହିପାରିଲେ ନାହିଁ। ଆସିକରି ସେ ମୂଷାକୁ ତାଙ୍କର ପୋଷା ଜନ୍ତୁ ବନେଇ ଦେଲେ ଏବଂ ତାହାକୁ ବାହନ କରିବା ପାଇଁ ସ୍ୱୀକୃତି ମାଗିଲେ। ସେ ବାହନ ଛାଡ଼ି ଦିଅ ମୋତେ, ମୁଁ ଆପଣଙ୍କୁ ସାରା ଜୀବନ ପିଠିରେ ବସେଇ ବୁଲେଇବି। ଏହା ଶୁଣି ଗଜାନନ ବହୁତ ସାରା ଖୁସି ଅନୁଭବ କଲେ ଏବଂ ତାର ଯେତେ ଦୋଷ କ୍ଷମା ସବୁ କରିଦେଲେ। ଏହା ଶୁଣିବା ପରେ ମୂଷିକରାଜ
ତାଙ୍କର ପାଖରେ ସବୁଦିନ ରହିବା ପାଇଁ କଥା ମଧ୍ୟ ଦେଲେ। ଏହା ପରେ ସେ ମୂଷିକ ରାଜାକୁ ନେଇ ସାଙ୍ଗରେ ଗଲେ।